ଆଉ ଜଣେ ବସିଛନ୍ତି ଆମ ନଅ ଭାଇଙ୍କୁ ପାଠ ପଢ଼ିଥିବା ଜଣେ ଲୋକଟି ବସିଛନ୍ତି ମଟୁଆ ସାର୍ ଆମ ପୁଅ ବଟପୁଷ୍ଠ ବାବୁ ସେ ବୁଢ଼ା ହେବେନି ସେ କଣ ନେଇଛନ୍ତି ପଞ୍ଚାନବେ ଚଉରାନବେ ମ୍ୟାଡମ୍ ଚଉରାନବେ ପଞ୍ଚାନବେ ଆସିଥିଲି ସାତ ହଜାର ଆଠ ସେତେବେଳେ ନୂଆ ବେସ୍ପାରୁ ଚଢ଼ିକି ଆସିଥିଲି ପ୍ରଥମ ବର୍ଣ୍ଣେଶ୍ୱର ମେଳ ଦେଖି ଯାଇଥିଲି ଆଉ ପାଖାପାଖି ଅଧଘଣ୍ଟେ ମାଡ଼ ଦେଇଥିଲି ଆଉ ଆଜି ମ୍ୟାଡମ୍ଠୁ ଏତିକି ଏତେ ପ୍ରଶଂସା ପାଇଲି ସେ ବାବାଙ୍କ ପାଇଁ ଥ୍ୟାଙ୍କ ୟୁ ଭେରି ମଚ୍ ଯିଏ ମାଡ଼ ଖାଇଛି ସେ ମଣିଷ ହେଇଛି ତ ମ୍ୟାଡମ୍ଙ୍କ ଗାଳି ଯିଏ ଖାଇଛି ଏଠି ମଣିଷ ହେଇଛି ଏବଂ ସେ ଭଲ କାମ କରିଛି ସେହି ପରିପ୍ରେକ୍ଷୀରେ ମୁଁ କହିଲେ କଥା ତ ଆମମାନେ ମ୍ୟାଡମ୍ଙ୍କ ଗାଳି ଶୁଣୁ ସେ ବାବଦ ଏଇଟା କାହିଁକି ହେଲାନି କାମ କାହିଁ ହେଲାନି ସେ ଘର ପାଖରୁ ଏପର୍ଯ୍ୟନ୍ତ ମୁଁ କେବଳ ଗୋଟିଏ କଥା ଶୁଣୁଛି ଯେ ବର୍ଣ୍ଣେଶ୍ୱରର ଡେଭଲପମେଣ୍ଟ କେମିତି ହେବ ମ୍ୟାଡମ୍ଙ୍କୁ ଆପଣ ଜାଣିଛନ୍ତି ତାପରେ ସର୍ବାଧିକ ଆଉ ଜଣେ ନେତ୍ରୀ ଏ ମାଟିର ସୁଯୋଗ୍ୟା ଯେ ଆପଣମାନଙ୍କର ଖାଲି ନେତା ନୁହନ୍ତି ବିଜୁ ମହିଳା ଜନତା ଦଳର ପାଖାପାଖି ଷୋହଳ ବର୍ଷ ଅଧ୍ୟକ୍ଷା ରହିଲେ ଏବଂ ଆଜି ବି ଭାଇ ସିନିୟର ଭାଇସ୍ ପ୍ରେସିଡେଣ୍ଟ ସେଇ